ଥାଇରଏଡ଼ କ'ଣ? ଥାଇରଏଡ଼ କ'ଣ ଜାଣିବା ପୂର୍ବରୁ ଆମ ଶରୀର ବିଷୟରେ ନିମ୍ନ ଧାରଣା ରହିବା ଦରକାର। ଆମେ ଖାଦ୍ୟ ଖାଇବା, ଖାଦ୍ୟ ହଜମ ହେବା, ଖାଦ୍ୟରୁ ଶକ୍ତି ସଂଗ୍ରହ କରି କେଉଁ କାର୍ଯ୍ୟ ପାଇଁ କେତେ ଶକ୍ତି ଖର୍ଚ୍ଚ ହେବା, ଏପରିକି ଖାଦ୍ୟ ଖାଇବାଠାରୁ ମଳତ୍ୟାଗ କରିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆମ ଶରୀରରେ ହେଉଛି, ତାହା ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ହେଉଛି। ଏହି ରାସାୟନିକ ପ୍ରକ୍ରିୟାକୁ ମେଟାବଲିଜିମ୍ କୁହାଯାଏ। ଆମ୍ଭ ମନୋବଳ, ଶରୀର ଅଭିବୃଦ୍ଧି ଏବଂ ବିକାଶ, ଆମ୍ଭର ଅଙ୍ଗଗୁଡ଼ିକର କାର୍ଯ୍ୟ, ମେଟାବୋଲିଜିମ୍ ଏବଂ ପ୍ରଜନନକୁ ନିୟନ୍ତ୍ରଣ କରିବା ପାଇଁ ଆମ ଶରୀରରେ ହରମୋନର ନିହାତି ଆବଶ୍ୟକ। ଆମ୍ଭ ଶରୀରରେ ପାଖାପାଖି 50 ପ୍ରକାରର ହରମୋନ ସୃଷ୍ଟି ଏବଂ କାର୍ଯ୍ୟକାରୀ ହେଉଅଛି। ଏହି ହରମୋନଗୁଡ଼ିକୁ ଆମ୍ଭ ଶରୀରରେ ତିଆରି କରିବା, କେଉଁ ଅଙ୍ଗକୁ କେତେ ପରିମାଣରେ ପ୍ରବାହିତ କରିବା ଏବଂ କେତେ ପରିମାଣ ନିର୍ଗତ କରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିବା ପାଇଁ ଆମ ଶରୀରରେ କେତେଗୁଡ଼ିଏ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ବା ଅନ୍ତଃସ୍ରାବ ଗ୍ରନ୍ଥି ଅଛି। ସେହି ଗ୍ରନ୍ଥିମାନଙ୍କ ମଧ୍ୟରୁ ଥାଇରଏଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥି। ଥାଇରଏଡ଼ ହେଉଛି ବେକର ତଳ ଭାଗରେ ଏକ ଛୋଟ ପ୍ରଜାପତି ଆକୃତିର ଗ୍ରନ୍ଥି, ଯାହା ଶରୀର ମେଟାବୋଲିଜିମକୁ ନିୟନ୍ତ୍ରଣ କରିଥାଏ। ଆମେ ଯାହା ଖାଇଥାଉ, ଏହି ଗ୍ରନ୍ଥି ସେହି ଖାଦ୍ୟକୁ ଶକ୍ତିରେ ପରିଣତ କରିବା ପାଇଁ କାମ କରେ। ଏହା ସହିତ ଏହା ହୃଦୟ, ମାଂସପେଶୀ, ହାଡ଼ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ପ୍ରଭାବିତ କରିଥାଏ। ଥାଇରଏଡ଼ ହେଉଛି ଜଣେ ବ୍ୟକ୍ତିଙ୍କ ଶରୀରରେ ଥିବା ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ମଧ୍ୟରୁ ଗୋଟିଏ। ଏହା ଥାଇରକ୍ସିନ୍ ନାମକ ହରମୋନ ଉତ୍ପାଦନ କରିଥାଏ। ଏହି ଥାଇରଏଡ଼ ଗ୍ରନ୍ଥି ଶରୀରରେ ଥିବା କୋଷଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ଏହା ଏକ ପ୍ରକାରର ମାଷ୍ଟର ଲିଭର ଅଟେ। ଏହା ଗୁପ୍ତ ଜିନ୍‌ଗୁଡ଼ିକୁ ସୃଷ୍ଟି କରିଥାଏ, ଯାହା ସମସ୍ତ କୋଷକୁ ରକ୍ତ ପହଞ୍ଚାଇବା ପାଇଁ କାମ କରେ। ଏହି ଗ୍ରନ୍ଥିର ସଠିକ୍ ଭାବରେ କାର୍ଯ୍ୟ କରିବାରେ ଅସମର୍ଥତା ହେତୁ ଅନେକ ସମସ୍ୟା ଉପୁଜେ। ଏବେ ଆଲୋଚନା କରିବା ଥାଇରଏଡ଼ ଜନିତ ରୋଗ କ'ଣ? ମୋଟାମୋଟି ଭାବରେ କହିବାକୁ ଗଲେ ଥାଇରଏଡ଼ ଏକ ହରମୋନ ଜନିତ ରୋଗ। ଯଦି ଥାଇରଏଡ଼ ଗ୍ରନ୍ଥି ଆମ ଶରୀର ଆବଶ୍ୟକ କରୁଥିବା ଥାଇରଏଡ଼ ହରମୋନଠାରୁ ଅଧିକ କିମ୍ବା କମ୍ ହରମୋନ ତିଆରି କରେ, ସେତେବେଳେ ଏହା ଆମ ଶରୀରର ଅନ୍ୟାନ୍ୟ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଫଳରେ ଆମ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ସେତେବେଳେ ଏହାକୁ ଥାଇରଏଡ଼ ଜନିତ ରୋଗ ବୋଲି ଧରାଯାଏ। ଥାଇରଏଡ଼ ଜନିତ ରୋଗର ଲକ୍ଷଣ: କୋଷ୍ଠକାଠିନ୍ୟ, ହଠାତ୍ ଶରୀର ଓଜନରେ ପରିବର୍ତ୍ତନ, ହାତ ଏବଂ ପାଦ ଥଣ୍ଡା ଲାଗିବା, ଚର୍ମ ଶୁଖିଲା ଦେଖାଯିବା, ଚାପରେ ରହିବା, ଅଳସୁଆ ଲାଗିବା, ଥଣ୍ଡା ଅନୁଭବ ନ କରିବା, ଶାରୀରିକ ଏବଂ ମାନସିକ ବିକାଶରେ ବାଧା, କେଶ ଝଡ଼ିବା, ପାଟି ଖନି ବାଜିବା, ଅଳ୍ପ ପରିଶ୍ରମରେ ଅଧିକ କ୍ଳାନ୍ତ ଅନୁଭବ କରିବା। ଏବେ ଆଲୋଚନା କରିବା ଥାଇରଏଡ଼ ଜନିତ ରୋଗର ମୁଖ୍ୟ କାରଣ। ଥାଇରଏଡ଼ ରୋଗର ଅନେକ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ ଆୟୋଡିନର ଅଭାବ ହେଉଛି ଏକ ମୁଖ୍ୟ କାରଣ, ଯାହାକି ଆମେ ପ୍ରତିଦିନ ଖାଉଥିବା ଖାଦ୍ୟରୁ ଏହା ମିଳିଥାଏ। ଆୟୋଡିନଯୁକ୍ତ ଖାଦ୍ୟ: କ୍ଷୀର, କଦଳୀ ଏବଂ ପନିର, ମାଛ, ଚିଙ୍ଗୁଡ଼ି, ଦୁଗ୍ଧଜାତ ଦ୍ରବ୍ୟ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ପ୍ରାପ୍ତବୟସ୍କ ମନୁଷ୍ୟ ଶରୀର ପାଇଁ ଦିନକୁ ମାତ୍ର 140ରୁ 150 ମାଇକ୍ରୋଗ୍ରାମ ଆୟୋଡିନ ଦରକାର, ଯାହାକି ଆମ ଶରୀରରେ ତିଆରି ହୋଇନଥାଏ, ଆମେ ଖାଉଥିବା ଖାଦ୍ୟରୁ ମିଳିଥାଏ। କିନ୍ତୁ ବିନା ଆୟୋଡିନରେ ଥାଇରଏଡ଼ ଗ୍ରନ୍ଥି ହରମୋନ ତିଆରି କରିପାରେ ନାହିଁ। ଆମ ଦେଶରେ ଆୟୋଡିନର ଅଭାବକୁ ଦୂର କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଲୁଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇ 1983 ମସିହାରେ ଆୟୋଡିନଯୁକ୍ତ ଲୁଣ। ଯେଉଁମାନଙ୍କର ଉଚ୍ଚ ବିପି କିମ୍ବା କମ୍ ବିପି ସମସ୍ୟା ଥାଏ, ସେମାନେ ଥାଇରଏଡ଼ ହେବାର ଆଶଙ୍କା ଅଧିକ ଥାଆନ୍ତି। ଏକ ସନ୍ତାନ ଜନ୍ମ କରିବା ପରେ ମା'ଙ୍କ ନିକଟରେ ଥାଇରଏଡ଼ ସମସ୍ୟା ହୋଇପାରେ, କିନ୍ତୁ କିଛି ଦିନ ପରେ ଏହା ଆପେ ଆପେ ଭଲ ହୋଇଯାଏ। ଯଦି ଜଣେ ମହିଳା ଦୀର୍ଘ ସମୟ ଧରି ଥାଇରଏଡ଼ର ଲକ୍ଷଣ ଅନୁଭବ କରନ୍ତି, ତେବେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯିବା ଉଚିତ। ଏବେ ଆଲୋଚନା କରିବା ଥାଇରଏଡ଼ ଜନିତ ରୋଗ ମୁଖ୍ୟତଃ କେତେ ପ୍ରକାରର। ଯେତେବେଳେ ଆପଣଙ୍କର ଥାଇରଏଡ଼ ଅତ୍ୟଧିକ ହରମୋନ ଉତ୍ପାଦନ କରେ, ଏହାକୁ ହାଇପରଥାଇରଏଡିଜିମ୍ କୁହାଯାଏ। ଯଦି କମ୍ ହରମୋନ ଉତ୍ପାଦନ କରେ, ଏହାକୁ ହାଇପୋଥାଇରଏଡିଜିମ୍ କୁହାଯାଏ। କେତେକ ସାଧାରଣ ଥାଇରଏଡ଼ ସମ୍ବନ୍ଧୀୟ ଅବସ୍ଥାରେ ହାସିମୋଟୋଙ୍କ ଥାଇରଏଡାଇଟିସ୍, ଗବର ରୋଗ, ଗୋଇଟର, ଥାଇରଏଡ଼ ନୋଡୁଲ୍ସ ଏବଂ ଥାଇରଏଡ଼ କର୍କଟ ଅନ୍ତର୍ଭୁକ୍ତ। ଆମ ଶରୀରରେ ଥାଇରଏଡ଼ ହରମୋନର ମାତ୍ରା କେତେ ରହିବା ଦରକାର? ଟିଏସଏଚର ମାତ୍ରା 0.27 to 4.2 mIU per mL, ଟି3ର ମାତ୍ରା 0.8 to 2.0 ng per mL, ଟି4ର ମାତ୍ରା 5.1 to 14.1 ng per mL ରହିବା ଦରକାର। ଯଦି ଏହି ମାତ୍ରାଠାରୁ କମ୍ କିମ୍ବା ଅଧିକ ହୁଏ, ତେବେ ତାହା ରୋଗ ବୋଲି ଧରାଯାଏ। ଥାଇରଏଡ଼ର ପରୀକ୍ଷା କିପରି କରାଯାଏ? ଥାଇରଏଡ଼ ପରୀକ୍ଷା ଖାଲି ପେଟରେ କରାଯାଏ। ରକ୍ତ ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀରେ ପରୀକ୍ଷା କରାଯାଏ। ଯଦି ସାଧାରଣ ସ୍ତରଠାରୁ କମ୍ କିମ୍ବା ଅଧିକ ରୁହେ, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ। ଯେଉଁମାନେ ଥାଇରଏଡ଼ ପାଇଁ ଲାଇଫ୍ ଟାଇମ୍ ଔଷଧ ସେବନ କରୁଛନ୍ତି, ମନଇଚ୍ଛା ଔଷଧ ବନ୍ଦ କିମ୍ବା ମାତ୍ରା କମ୍ ବେଶୀ ନ କରି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ। ଏବେ ଆମେ ଆଲୋଚନା କରିବା ଥାଇରଏଡ଼ ସମୟରେ ଜୀବନଶୈଳୀ କିଭଳି ହେବା ଆବଶ୍ୟକ। ଥାଇରଏଡ଼ ସମୟରେ ଜୀବନଶୈଳୀରେ ଏହିସବୁ ପରିବର୍ତ୍ତନ କରାଯିବା ଉଚିତ। ଚାପମୁକ୍ତ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତୁ। ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ନିୟମିତ ଧ୍ୟାନ କରନ୍ତୁ। ସୂର୍ଯ୍ୟ ନମସ୍କାର, ପବନ ମୁକ୍ତି କରନ୍ତୁ, ସମ୍ପୂର୍ଣ୍ଣ କାର୍ଯ୍ୟ କରନ୍ତୁ, ଉଷ୍ଟ୍ରାସନ କରନ୍ତୁ, ହଲାସନ କରନ୍ତୁ, ଭୁଜଙ୍ଗାସନ କରନ୍ତୁ ଏବଂ ନିଜକୁ ଦୁର୍ବଳ ନ ଭାବି ସୁସ୍ଥ ହେଲେଣି ବୋଲି। ଥାଇରଏଡ଼ ସମୟରେ କେଉଁ କେଉଁ ଖାଦ୍ୟ ଖାଇବା ଦରକାର? ପ୍ରତିଦିନ ଅତି କମରେ 5ଟି ବିଭିନ୍ନ ଫଳ ଏବଂ ପନିପରିବା ଖାଆନ୍ତୁ। ଆଳୁ, ରୁଟି, ଚାଉଳ କିମ୍ବା ପାସ୍ତା ପରି ଉଚ୍ଚ ଫାଇବର ଷ୍ଟାର୍ଚି ଖାଦ୍ୟ ଖାଆନ୍ତୁ। କିଛି ବିନ୍ସ, ଡାଲି, ମାଛ, ଅଣ୍ଡା, ମାଂସ ଏବଂ ଅନ୍ୟାନ୍ୟ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ।